ବନ୍ଧୁଗଣ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ବର୍ତ୍ତମାନ ଯେଉଁ ହ୍ୱାଟ୍ସଅପ୍ରେ ଗୋଟେ ମେସେଜ୍ ଭାଇରାଲ୍ ହେଉଛି ଯେ କି ଆପଣଙ୍କୁ ଆମାଜନ୍ର ଲିଙ୍କ୍ ଗୋଟେ ସେୟାର ହେଇଛି, ଆପଣମାନଙ୍କୁ ମୁଁ ଦେଖାଇଦେବି ଯେ ସେଥିରେ ଆପଣମାନେ 2 ଟଙ୍କାରେ ମିଳିଯିବ ଆପଣଙ୍କୁ JBL ବକ୍ସ, 5 ଟଙ୍କାରେ ଗ୍ରାଇଣ୍ଡର୍ ମିଳିଯିବ। ଡିଟେଲ୍ସ ଆପଣମାନଙ୍କୁ ଜଣାଇବି, ଯେଉଁ ଭାଇରାଲ୍ ମେସେଜ୍ ଆମାଜନ୍ ଅଫର୍ କହିକି ଯେଉଁ ଆସୁଛି ଗୋଟେ ଲିଙ୍କ୍, ସେଇଟା ଆପଣମାନଙ୍କ ପାଇଁ କେତେ ଅସୁବିଧାର ସମ୍ମୁଖୀନ ହେବେ, କେତେ ଆପଣମାନଙ୍କୁ ଅସୁବିଧାରେ ପକାଇବ, ଏବଂ ଯେଉଁମାନେ କରିନାହାନ୍ତି ତ ଭଲ କଥା, ଏବଂ ଯେଉଁମାନେ କରିଛନ୍ତି କ'ଣ ଅସୁବିଧା ଫେସ୍ କରିବେ, ଏବଂ ସେଇଟା ସତ ଲିଙ୍କ୍ ନା ମିଛ ଲିଙ୍କ୍, ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଦେଖନ୍ତୁ, ଆପଣ ମୋ ପାଖକୁ ବି ସେମିତି ଗୋଟେ ମେସେଜ୍ ଆସିଥିଲା। ଓକେ, ଦେଖୁଥିବେ ସାଇଡ଼୍ରେ ରହିଛି ସେଇ ମେସେଜ୍, ଲେଖାଇଥିବ ଭାଇ ଶୁଣ, ଆପଣ ଦେଖିପାରୁଥିବେ ରାଇଟ୍, ଲେଖାହେଇଥିବ ଭାଇ ଶୁଣ, ଜଲ୍ଦି ସେ ଅର୍ଡ଼ର କର, ଆମାଜନ୍ ପର ସବ କୁଛ 99% ଡିସ୍କାଉଣ୍ଟ ପର ମିଲ୍ ରହା ହେ। ଓକେ, ତ ଏଇ ମେସେଜକୁ, ଏଇ ମେସେଜ ଯେଉଁମାନେ ଆପ୍ଲାଏ କରୁଛନ୍ତି ବା ଲିଙ୍କକୁ କ୍ଲିକ୍ କରିକି ଭିଜିଟ୍ କରୁଛନ୍ତି, ସେଇମାନଙ୍କୁ ସତର୍କ ସୂଚନା ଏବଂ କେତେ ସତ୍ୟତା ଇଏ ମେସେଜରେ ଆପଣମାନଙ୍କୁ ଡିଟେଲ୍ ସେୟାର କରିବି। ଦେଖନ୍ତୁ, ଇଏ ଲିଙ୍କରେ ଯେତେବେଳେ ଆପଣମାନେ କ୍ଲିକ୍ କରିକି ଯାଉଛନ୍ତି ଏ ଲିଙ୍କରେ, ତ କ'ଣ ହେଉଛି ଦେଖନ୍ତୁ, ଗଲା ପରେ ଆପଣଙ୍କୁ ଗୋଟେ ନୂଆ ୱିଣ୍ଡୋକୁ ନେଇକି ଯିବ। ଓକେ, ନୂଆ ୱିଣ୍ଡୋକୁ ଗଲେ ଆପଣ ସେଠି ଦେଖିବେ ଯେ ଇଏ ରହିଛି, ଦେଖନ୍ତୁ 47 ମିନିଟ୍ 9 ସେକେଣ୍ଡ ଅଛି ଆପଣ ଅର୍ଡ଼ର କରିବାକୁ। ଦେଖିପାରୁଥିବେ ଯେମିତି JBL ବକ୍ସ 90 ଟଙ୍କାରେ ମିଳୁଛି, 10 ଟଙ୍କାରେ ରହୁଛି ଗ୍ରାଇଣ୍ଡର, 7 ଟଙ୍କାରେ ହେଡ଼ଫୋନ, JBL ବକ୍ସ ହେଉଛି 117 ଟଙ୍କା, ଆଉ ସବୁ ଯାହା ବି ଗ୍ୟାଜେଟ୍, କ୍ୟାମେରା, ଲ୍ୟାପଟପ୍ ଏବଂ LCD ଇୟରଫୋନ୍ 3 ଟଙ୍କା, ଏଇସବୁ ଆପଣମାନଙ୍କୁ ମିଛ କୁହାଯାଉଛି। ଆପଣ ଯେତେବେଳେ ଏହାକୁ ଅର୍ଡ଼ର କରିବେ, ଆପଣ ଯେତେବେଳେ ଏମିତି କ୍ଲିକ୍ କରିବେ ଗୋଟେ ଉପରେ ପ୍ରଡ଼କ୍ଟ ଉପରେ, ଆପଣଙ୍କୁ ଏମିତି ଗୋଟେ ମେସେଜ୍ ଆସୁଥିବ, ଆପଣମାନେ ଜାଣିବେ ଯେ ହଁ, ଏଇଟା ଆମାଜନ୍ରେ ଆମେ କ୍ଲିକ୍ କରିଦେବା 99% ଅଫ୍ ହେଇଯାଉଛି। ତ ଏଇଠି ଯେତେବେଳେ ବାଏ କରୁଛନ୍ତି, ତ ଆପଣଙ୍କୁ ଏଠି ବିଲିଂ ଆଡ୍ରେସ୍ ମାଗୁଛି, ଆପଣ ଦେଖିପାରୁଥିବେ ବିଲିଂ ଆଡ୍ରେସ୍ ଯେତେବେଳେ ଆପଣଙ୍କ ସବୁ ଡିଟେଲ୍ସ ଭରୁଛନ୍ତି, ଡେଲିଭର୍ ଟୁ ଦିସ୍ ଆଡ୍ରେସ୍, ଏଇଟା ଆକ୍ଚୁଆଲି ସମ୍ପୂର୍ଣ୍ଣ ରୂପେ ଭୁଲ, ଏଇଟା ହ୍ୟାକର୍ ହିଁ ଆପଣମାନଙ୍କୁ ପଠାଉଛି, ଆପଣମାନେ ଏହାକୁ ସେୟାର କରିକି ବହୁତ ମାତ୍ରାରେ ଭାଇରାଲ୍ କରୁଛନ୍ତି। ଏଇ ନାଁ ଏବଂ ମୋବାଇଲ୍ ନମ୍ବର ଡିଟେଲ୍ସ ଆଡ୍ରେସ୍ ଦେବା ଫଳରେ ସେମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ନେଇଯିବେ। ଏମିତିକି ଆମର ଏକ୍ଜାମ୍ପଲ୍ ବି ଅଛି, ସାଙ୍ଗ ଜଣେ, ତାର ବି ସେମିତି 5000 ଟଙ୍କା ଯାଇଛି। ତ ସେଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ବନାଉଛି ଯେ ଏଇ ଲିଙ୍କକୁ ବିଲକୁଲ ବି ଯାଆନ୍ତୁନି, ଆମାଜନ୍ କହିକି ଆପଣମାନଙ୍କୁ ଭୁତାଉଛନ୍ତି। ଦେଖନ୍ତୁ, ଇଏ ଆମାଜନ୍ ସାଇଟ୍ ନୁହଁ ବୋଲି ଆପଣମାନଙ୍କୁ ପ୍ରୁଫ୍ କରାଇଦେବି ଯେ ଆମାଜନ୍ ସାଇଟ୍ ନୁହଁ। ଯଦି ଯେତେବେଳେ ଆପଣମାନେ ଗୋଟେ ଲିଙ୍କରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆପ୍ଲିକେସନ୍ ଯଦି ଆମାଜନ୍ରେ ଅଛି ସିଧାସଳଖ ନେଇଯିବ, ଯଦି ବା ଆପ୍ଲିକେସନ୍ ଆପଣଙ୍କର ନାହିଁ, ଆପଣ ଏଇଠି ଜାଣିପାରିବେ। ଯଦି ଆପଣ ଏଇ କାର୍ଟରେ କ୍ଲିକ୍ କରିବେ, କାର୍ଟରେ କ୍ଲିକ୍ କଲେ କ'ଣ, ଆପଣଙ୍କ କାର୍ଡ଼ଟା ଶୋ କରିବା କଥା, କାହିଁ କାର୍ଡ଼ ଶୋ କରୁନି, ତା ମାନେ ଏଇଟା ହ୍ୟାକର୍ ହିଁ ଆପଣଙ୍କୁ ପଠାଇଛି ଆପଣଙ୍କ ଡିଟେଲ୍ସ ନେବା ପାଇଁ। ଯଦି ଆମେ ସାଇନ୍ ଇନ୍ କି କରିବା, ସାଇନ୍ ଇନ୍ ତ ଆସିଲାନି, କାହିଁ ସାଇନ୍ ଇନ୍ ଆସୁଛି, ଆସୁନି, ଏଇଟାର ମାନେ ନା ଏଇଟା କେବଳ ଆପଣମାନଙ୍କୁ ଗୋଟେ ବ୍ୟାନର୍ ଦିଆଯାଇଛି ଯେ ଆମାଜନ୍ ବୋଲି ଆପଣଙ୍କୁ ବିଶ୍ୱାସ ଯେମିତି ହେବ, ତ ସେଥିପାଇଁ ଆ ତଳେ ମଧ୍ୟ ସେମିତି କିଛି ନାହିଁ, ଦେଖିପାରୁଥିବେ ଆ ତଳେ ମଧ୍ୟ ସେମିତି କିଛି ନାହିଁ, ଏଠି ମଧ୍ୟ ସାଇନ୍ ଇନ୍। ଆପଣ ଗୋଟେ କଥା ଭାବନ୍ତୁ, ଯେତେବେଳେ ଆମାଜନ୍ରେ ଆପଣ ଅର୍ଡ଼ର କରୁଛନ୍ତି, ସେତେବେଳେ ଆପଣଙ୍କୁ କ'ଣ ଆସୁଛି, ସାଇନ୍ ଇନ୍ କଲା ପରେ ଆପଣ ମେଲ୍ ଆଇ ଡ଼ି ଦେଲା ପରେ ଆପଣ ଭିତରକୁ ଏଣ୍ଟ୍ରି କରିବେ, ତାପରେ ଆଡ୍ରେସ୍ ଦେଇକି ସିଧା ଏଣ୍ଟ୍ରି କରିବେ, ଆପଣ ଜିନିଷ ରିସିଭ୍ କରିବେ। କିନ୍ତୁ ଇଏ ସାଇଟ୍ଟି ବିଲକୁଲ ବି ନୁହେଁ, ଏବଂ ଏଇଠି ବି ଦେଖିପାରୁଥିବେ ତା ସାଇଟ୍ର ଲିଙ୍କ URLକୁ ଦେଖିପାରୁଥିବେ, URL ବି ମଧ୍ୟ ଭୁଲ ଅଛି, ଆମାଜନ୍ର .in ଇଣ୍ଡିଆ ପାଇଁ .com ବାହାର ପାଇଁ। ଓକେ, ତ ଆପଣମାନଙ୍କୁ ସତର୍କ କରାଇଦେଉଛି, ଯେଉଁମାନେ ବି ଏ ମେସେଜ୍ ପାଉଛନ୍ତି ସେ ଲିଙ୍କକୁ ବିଲକୁଲ ବି ଖୋଲନ୍ତୁନି, ଯଦି ଖୋଲୁଛନ୍ତି ତାହେଲେ ଆପଣଙ୍କର ଡିଟେଲ୍ସ ଡାଟା ନେଇଯିବେ ଏବଂ ଆପଣଙ୍କ ଆକାଉଣ୍ଟରୁ ପଇସା ସରିଯିବ, ଆପଣଙ୍କ ଆକାଉଣ୍ଟରୁ ପଇସା କଟିବା କଥା ହିଁ କଟିବ, ସେମାନେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ନେଇଯିବେ, ଡିଟେଲ୍ସ ବାୟୋଡାଟା ପାଇଯିବେ, ଖାସ କରିକି ସେମାନଙ୍କର ଟାର୍ଗେଟ୍ ରହିଛି ଯୁବପିଢ଼ିଙ୍କ ଉପରେ। ଓକେ, ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏ ମେସେଜକୁ ବିଲକୁଲ ବି ଭାଇରାଲ୍ କରନ୍ତୁ। ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଭିଡ଼ିଓ, ଯେ ଆପଣମାନେ ସତର୍କ ହେଇଯାଆନ୍ତୁ।
ଆପଣ ମାନେ ଯେଉଁ ନାଁ ପୁଟ୍ କରିକି ରିସିଭ୍ କରୁଛନ୍ତି ସେଇଟା ବିଲକୁଲ ବି କରନ୍ତୁ ନାହିଁ। ଏଇଠୁ ପ୍ରୁଫ୍ ପାଇଗଲେ ଏଇଟା ଆମାଜନ୍ ସାଇଟ୍ ନୁହେଁ ବୋଲି ଆପଣମାନଙ୍କୁ। ବାସ୍ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ, ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରିବେ, ସେୟାର୍ କରିବେ ବହୁତ ମାତ୍ରାରେ, ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ପ୍ରତିଦିନ ନେଇ ଆସୁଛି। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।